ମାଣବସା ଗୁରୁବାରରେ ଆଜି ମୁଁ ବିଡ଼ା ଗୁଛେଇବା ପାଇଁ ଲାଗି ପଡ଼ିଛି। କ'ଣ ପାଇଁ କି ଭିଡ଼ିଓଟି ଦେଖିଲେ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ଜୟ ମା ଲକ୍ଷ୍ମୀ। ଆଜି ମାଆଙ୍କର ପୂଜା, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଭୋର ଭୋର ଫୁଲ କଟେଇକି ପୂଜା କରିଦେଇଥିଲି। ଆଉ ମୋ ନଣନ୍ଦ ମୋତେ ହେଲ୍ପ କରିଥିଲେ, କାହିଁକିନା ମୋ ଦେହ ଖରାପ ଥିଲା। ସେଥିପାଇଁ ସେ ମୋତେ ହେଲ୍ପ କରିଥିଲେ ଫୁଲ କଟେଇବାରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ କଟିଛନ୍ତି। ଆଉ ମୁଁ ମାଆକୁ ଏମିତି ସଜେଇକି ପୂଜା କରିଦେଇଥିଲି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଦେଖିବା କେମିତି ଫୁଲ କଟେଇଛନ୍ତି ମୋ ନଣନ୍ଦ ମୋ ସହିତ ମିଶିକି। ଆଉ ଏଇଭଳି ଭାବରେ ଆମର ପିଣ୍ଡାରେ ସବୁ ଫୁଲ କଟେଇ ଦେଇଥିଲେ। ଆସନ୍ତୁ ଦେଖିବା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଏଇଭଳି ଭାବରେ କଟେଇଥିଲେ ଫୁଲ। ଆଉ ଆଜି ଯେହେତୁ ମାଣବସା ଗୁରୁବାର, ଆଜି ଶେଷ ପାଳି, ସେଥିପାଇଁ ମା ବି କହିଲେ ପିଠା କରିବା ପାଇଁ। ଆଉ ଆଜି ତ ଉପାସ, କେହି ବି ଭାତ ଖାଇବେନି। ସେଥିପାଇଁ ମୁଁ ବସି ପଡ଼ିଲି କୋବି କାଟିବା ପାଇଁ। ଘାଣ୍ଟ କରିଥିଲି, ରୁଟି କରିଥିଲି ସକାଳେ ସକାଳେ। ଆଉ ତାପରେ ଖରାବେଳକୁ ଚାଲିଲି ପିଠା କରିବା ପାଇଁ। ଦେଖିଲି ଧାନ ଗୁଡ଼ା ସବୁ ଆସିଛି ଘରକୁ, ମା ଲକ୍ଷ୍ମୀ ଆସିଛନ୍ତି, ଅସଜଡ଼ା ହେଇଥିଲେ। ସେଥିପାଇଁ ବିଡ଼ା ସବୁ ଗୁଛେଇ ଦେଇଥିଲି। ସବୁ ଖଳାରେ ସବୁ ବୁଣି ହେଇକି ପଡ଼ିଥିଲା। ସେଥିପାଇଁ ସବୁ ବିଡ଼ାକୁ ଆମେ ନଣନ୍ଦ ମିଶିକି ଗୁଛେଇଲା ଟାଇମ୍ରେ ଦେଖିନେଲି ଗୋଟେ ସୁନ୍ଦର ଫୁଲଟିଏ ଫୁଟିଛି। ଆଉ ସେଇ ଟାଇମ୍ରେ ମୁଁ ତୋଳି ଆଣିଥିଲି। ବହୁତ ସୁନ୍ଦର ହେଇଛି ନା? ଆଉ ନଡ଼ିଆ ଛଡ଼େଇଲା ବେଳେ ଦେଖନ୍ତୁ କେତେ କେତେ ବଡ଼ ନଡ଼ିଆ ହେଇଛି। ଆଉ ସେଇ ନଡ଼ିଆ ଗୁଡ଼ା ମୋ ନଣନ୍ଦ ଛଡ଼େଇ ବସିଯାଇଥିଲେ। ଆଉ ତାପରେ ମୁଁ ପିଠା କରିଦେଇଥିଲି। ଦେଖନ୍ତୁ, ମୁଁ ପିଠା କରିସାରିଲା ପରେ ସମସ୍ତେ ଖାଇଥିଲୁ। ଏତିକିରେ ଗୋଟେ ଶେଷ କଲି। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।